ମାହାଙ୍ଗା ବ୍ଲକ ଅନ୍ତର୍ଗତ ହନୁମାନଜୀଉ ବିଦ୍ୟାନିକେତନ ରାଣୀଗୋଡ଼ାଠାରେ ବ୍ଲକ ଅଧୀନରେ ଥିବା ପ୍ରାଥମିକ ଓ ବିଦ୍ୟାଳୟର ମୋଟ 142 ଜଣ ଛାତ୍ରଛାତ୍ରୀ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମୋଟ 9 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଉତ୍ସବରେ ସମ୍ବାଦ ତରଫରୁ ପ୍ରଶଂସାପତ୍ର ସହିତ ଶିକ୍ଷା ଉପକରଣ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହିମା ଧର୍ମ ଗବେଷକ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଏକାଶୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ତଥା ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ସମ୍ପାଦକ ଗୌତମ ଚରଣ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଏବଂ ସମ୍ବାଦ ଓ ଆମ ଓଡ଼ିଶାରେ ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହିପରି ପ୍ରତିଯୋଗିତା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିବାରୁ ଅଭିଭାବକମାନେ ମଧ୍ୟ ଆନନ୍ଦ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟାନନ୍ଦ ମଲ୍ଲିକ, ପ୍ରଫୁଲ୍ଲ କୁମାର ସାହୁ, ସମ୍ବାଦର ସ୍ଥାନୀୟ ପ୍ରତିନିଧି ଦୀପକ କୁମାର ସାହୁ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ବିଜୟ କୁଅଁର, ପ୍ରଫୁଲ୍ଲ କୁମାର ନନ୍ଦ, ସୁରେଶ ଚନ୍ଦ୍ର ସାମଲ, ଶିକ୍ଷୟିତ୍ରୀ ପଙ୍କଜିନୀ ରାଉତରାୟ, ଭାଗୀରଥୀ ଭୂୟାଁ, ବିଜୟଲକ୍ଷ୍ମୀ ପତି, ପ୍ରଦୀପ୍ତ ଭୂୟାଁ, ଶିବବାବୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନା ସାମ୍ବାଦିକ ଏବଂ ଆମର ସମାଜସେବୀ ଅଞ୍ଚଳର, ଆଉ ମୁଁ ବହୁତ ଖୁସି, ଧନ୍ୟବାଦ ଜଣାଉଛି ଆମର ଯେଉଁ ଏଇ ସ୍କୁଲ, ଯେଉଁ ରାଣୀଗୋଡ଼ା ସ୍କୁଲ ତରଫରୁ ଯେଉଁ ଆମର ଯେଉଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରେରଣା ମିଳୁଛି। ଏଥିପାଇଁ ମୁଁ ଧନ୍ୟ ମନେ କରୁଛି, ଧନ୍ୟବାଦ ସମସ୍ତଙ୍କୁ। ମୁଁ ଗୌତମ ଚରଣ ଜେନା, ସାହିତ୍ୟିକ। ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆମ ଓଡ଼ିଶା ଏବଂ ସମ୍ବାଦ, ଓଡ଼ିଶା ସମ୍ବାଦ ତରଫରୁ ପ୍ରତିବର୍ଷ ପରି ସାରା ଓଡ଼ିଶା ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କରେ ବ୍ଲକ ସ୍ତରୀୟ ଯେଉଁ ପ୍ରତିଯୋଗିତାମାନ, ବିଶେଷ କରି ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବିଭିନ୍ନ ବର୍ଗରେ ବିଭାଗୀକରଣ କରାଯାଇ ଚିତ୍ରାଙ୍କନ ଏବଂ ଶୁଦ୍ଧ ହସ୍ତାକ୍ଷର ଏବଂ ଭାଷାଜ୍ଞାନ ପରୀକ୍ଷା, ଏଇଥିରେ ପରୀକ୍ଷା କରାଯାଇଥିଲା। ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପିଲାମାନେ, ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ତା'ର କୃତିତ୍ୱ ନିଶ୍ଚିତ ଭାବରେ ସେ ପିଲାମାନେ, ସେଇ ବିଦ୍ୟାଳୟର ଅଭିଭାବକ ଏବଂ ତାଙ୍କର ଗୁରୁ ଗୁରୁଜନମାନଙ୍କର ବା ଗୁରୁଜୀ ମାଆମାନଙ୍କର ତରଫରୁ ତାଙ୍କୁ ପ୍ରେରଣା ଦିଆଯାଇଛି। ଯାହା ଏଇ ଯେଉଁ କାର୍ଯ୍ୟକ୍ରମ ଅତୀତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆର ଯିଏ ଆବାହକ ଇଏ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସିଏ ଏଥିରୁ ଅବସର ନେଲା ପରେ ତାଙ୍କ ସୁକନ୍ୟା ତନୟା ପଟ୍ଟନାୟକ ଏହାର ଆବାହକ ହୋଇକି ବର୍ତ୍ତମାନ ସାରା ଓଡ଼ିଶାରେ କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ଧନ୍ୟବାଦ ଦେବୁ ଏଠିକାର ଯିଏ ଆବାହକ, ବ୍ଲକ ସ୍ତରୀୟ ଆବାହକ ଦୀପକ ସାହୁଙ୍କୁ। ସେ କାର୍ଯ୍ୟକ୍ରମ କରିକି ବହୁ ଅଞ୍ଚଳର ପିଲାମାନଙ୍କୁ ଏକାଠି କରି ଏହି ପ୍ରତିଯୋଗିତାର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ସ୍ୱରୂପ ପ୍ରମାଣପତ୍ର ସହିତ କିଛି ପୁରସ୍କାର ମଧ୍ୟ ଏଠାରେ ପ୍ରଦାନ କରାଗଲା। ସେଥିପାଇଁ ପୁଣି ଥରେ ଏଇ ଯେଉଁ ବିଦ୍ୟାଳୟରେ ଆୟୋଜନ କରାହେଇଥିଲା, ହନୁମାନଜୀଉ ବିଦ୍ୟାନିକେତନ, ଏହାର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ସହକାରୀ ଶିକ୍ଷକମାନେ ସକ୍ରିୟ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସାମ୍ବାଦିକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ବିଦ୍ୟାଳୟର ଯେଉଁ ପରୀକ୍ଷକମାନେ ଆସିକି ଏଠି ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ସମ୍ପାଦନ କଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତତ୍ସହିତ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ମାତୃଭାଷା ଓ ବୌଦ୍ଧିକ ବିକାଶ ଦିଗରେ ସମ୍ବାଦ ଓ ଆମ ଓଡ଼ିଶାର ଏହି ପ୍ରୟାସ ପାଇଁ ଇଷ୍ଟର୍ଣ୍ଣ ମିଡ଼ିଆ ଅଧ୍ୟକ୍ଷ ସମରଜ ପଟ୍ଟନାୟକ ଏବଂ ସମ୍ବାଦ ସମ୍ପାଦିକା ତନୟା ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଶେଷରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 65। Press the bell icon on the YouTube app and never miss another update.